Hi Brian, welcome to Learning to the. आज हम पढ़ेगा क्लास सिक्स हिस्ट्री चैप्टर वन व्हाट वेयर हाउ एंड व्हेन रे नेम ऑफ द लैंड भूमिर ना कौन से विषय पढ़ा या प्रीवियस क्लास में देखे ट्रैवल लोक मैंने सब विभिन्न कारण करते किसी लोक लाइवलीहुड करते किसी लोक रिलीजियस पर्पज करते किसी लोक एडवेंचर पर ट्रैवल करते एंड देखिले किसी लोक मैंने ट्रैवल करते नेचुरल डिजास्टर जो ट्रैवल करते गोटे जगह एवं विभिन्न नदीर तार ट्रिब्यूटरीज देखी कौटी प्रथम कृषि कार्य आरंभ होता से विषय देखिले और विभिन्न प्रकार जिनस देखिले आज हम पढ़ा नेम ऑफ द लैंड भूमि ना केमती है इंडिया ना केमती इंडिया है से विषय पढ़ा फर्स्ट कहे टू ऑफ द वर्ड्स वी ऑफ्टन यूज फॉर आवर कंट्री आर इंडिया एंड भारत दुईटा शब्द जोटा कि आम सब देश व्यवहार करते हैं इंडिया और भारत द वर्ड इंडिया कम्स फ्रम द इंदस कॉल्ड सिंधु इन संस्कृत इंडिया वर्डटा इंडिया शब्द आंदसु इंदस रे भरजु से इंडिया वर्ड संस्कृत रे ताऊ कहा जाए सिंधु बोली कहा जाए फाइंड ईरान एंड ग्रीस इन योर आटलास तुम आटलास रे ईरान और ग्रीस को खोज द ईरानियंस एंड द ग्रीक्स हु केम थ्रू द नॉर्थ वेस्ट अबाउट 2500 इयर्स एगो एंड वे आर फैमिलियर विथ द इंदस कॉल्ड इट द हिंदूज और द इंदूज ईरानियन मैंने एंड ग्रीक मैंने 2500 वर्ष पूर्व आम इंडिया को आसते नॉर्थ वेस्ट रू ओके उत्तर पश्चिम दिगर से आसते एवं सेमाने इंदोस वार्ड सहित तो बहुत फैमिलियर थे जनाशुना थे एवं कहते कि सेमाने कॉल्ड इट द हिंदूज और द इंदोस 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 को सेमाने कौन कहते हिंदूज और इंदोस बोली कहते एंड द लैंड टू द ईस्ट ऑफ द रिवर वाज कॉल्ड इंडिया एवं इंदोस रिवर रो ईस्ट को पूर्व दिगक जो भूमि रोला कहले इंडिया ओके यहाँ आम ये मैप देखा से आसते नॉर्थ वेस्ट रू आसते नॉर्थ वेस्ट उत्तर पश्चिम ओके इपटू आसते से इटा नॉर्थ इटा वेस्ट इटा नॉर्थ वेस्ट रु आसते हैं इंदोस रिवर रोच इटा इंदोस रिवर रो ईस्ट को माने ए डायरेक्शन को ए डायरेक्शन को जो सब भूमि रहिला सेटा को से माने कहले इंडिया बोली कहले ओके देन कहूँ कि द नेम भारत वाज यूज फॉर ए ग्रुप ऑफ पीपल हु लिव्ड इन द नॉर्थ वेस्ट एंड हु आर मेंशनड इन द ऋग्वेद कह भारत नाटा जो व्यवहार होटा यूज कराला से लोक मैं जो मैंने नॉर्थ वेस्ट रोते ओके उत्तर पश्चिम जो लोक रोते सीटी से मैं व्यवहार कराला भारत वार्डटा एंड हु आर मेनसनड इन द ऋग्वेद द अर्लीएस्ट कंपोजिशन इन संस्कृत जोटा कि ऋग्वेद मेनसन हो जोटा कि आम संस्कृत पूर्वर बहुत पूर्वर ये रचना होता ऋग्वेद ओके डेटेड टू अबाउट 3500 इयर्स एगो 3500 वर्ष पूर्व जोटा कि संस्कृत रे कंपोजिशन होता विषय कहुचे कि नॉर्थ नॉर्थ वेस्ट एरिया रे जो मैंने रोते से केवल प्रथम कहला कौन ना भारत बोली कहला ओके से जगह जो ग्रुप ऑफ पीपल रोते से भारत कहला देन कहुचे लेटर इट वाज यूज फॉर द कंट्री परवर्त समय से पूरा देश भारत को व्यवहार करागला फाइंडिंग आउट अबाउट द पास्ट अतीत विषय खोजा देर आर सेवेरल वेज ऑफ फाइंडिंग आउट अबाउट द पास्ट बहुत किसी उपाय अच्छे जहाद्वर कि आम अतीत विषय में खोजिपर वन इज टू सर्च फॉर एंड रीड बुक्स दैट वर रिटन लॉन्ग एगो गोटे है कि से विषय में आम खोजा और बही पढ़ा जोटा कि बहुत पूर्व लिखाई दिज आर कॉल्ड मैन्युस्क्रिप्ट्स बिकॉज दे वर रिटन बाय हैंड से जो अतीत जो सब बही अच्छे पढ़ी आम जापर से गुड़ाक सब कहु मैन्युस्क्रिप्ट मैन्युस्क्रिप्ट कौन कहु कारण से गुड़ा सब हाथ में लिखा जाए दिस कम्स फ्रम द लैटिन वर्ड मनु मीनिंग हैंड मैन्युस्क्रिप्ट आसे लैटिन वर्ड मनुरु तार मीनिंग है हैंड दिज आर यूजुअली रिटेन ऑन पाम लीफ और ऑन द स्पेशली प्रिपेयर्ड बार्क ऑफ द ट्री नोन आज द बिर्च कौचे कि व्हिच ग्रोज इन द हिमालयज जो सब पाम लीफ रे लिखा होता है मैन्युस्क्रिप्ट पाम लीफ जोटा कि खजूरी पत्र लिखा होता और ऑन द स्पेशली प्रिपेयर्ड कि जो गछर जो बार्क रोला गोटे स्पेशल प्लांट रोला तार बकल लिखा होता जोटा कि हिमालय ग्रो कर तार ना है बीर्च ओके बीर्च प्लांटर तार बकल लिखा जाता मैन्युस्क्रिप्ट ओवर द इयर्स मैन्युस्क्रिप्ट्स वेयर इटेन एवे बाय इनसेक्ट्स सम वेयर डिस्टर्ब बट मेनी हाव सर्वाइव्ड बुझे कि ये वर्ष भितर मैन्युस्क्रिप्ट सब किसी इनसेक्ट मैंने खाईगले कि नष्ट बट बहुत किसी मैन्युस्क्रिप्ट एवं बचीचे ऑफ्टन प्रिजर्व्ड इन टेम्पल्स एंड मोनास्ट्रीज बहुत समय मैन्युस्क्रिप्ट को सब रखाई थे कौटी मंदिर एवं मठ रे ओके प्रिजर्व कराई थाए दिज बुक्स डील्ड विथ ऑल काइंड्स ऑफ सब्जेक्ट्स
ଏ ଯେଉଁ ବୁକ୍ସ ରହୁଥିଲା ସେଥିରେ ବହୁତ ପ୍ରକାରର ସବଜେକ୍ଟ ରହୁଥିଲା, ଓକେ, ରିଲିଜିୟସ୍ ବିଲିଫ୍ସ, ଧାର୍ମିକ ବିଶ୍ୱାସ ଉପରେ ଆଣ୍ଡ ପ୍ରାକ୍ଟିସେସ୍, ବିଭିନ୍ନ ପ୍ରକାର ପ୍ରଥା ଉପରେ ରହୁଥିଲା, ଦ ଲାଇଫ୍ସ ଅଫ୍ କିଙ୍ଗ୍ସ, ରାଜାମାନଙ୍କ ଜୀବନ ଉପରେ, ମେଡ଼ିସିନ୍, ଔଷଧ ଉପରେ ଆଣ୍ଡ ସାଇନ୍ସ, ବିଜ୍ଞାନ ଉପରେ। ବିସାଇଡ୍ସ ଦେୟାର ୱେଆର୍ ଏପିକ୍ସ, ପୋଏମ୍ସ, ପ୍ଲେଜ୍। ଏହା ବ୍ୟତୀତ କ'ଣ କ'ଣ ଥିଲା ସବୁ? ଏପିକ୍ସ ଥିଲା, ମହାକାବ୍ୟ ଥିଲା, ପୋଏମ୍ସ କବିତା ଥିଲା, ପ୍ଲେଜ୍ ନାଟକ ମଧ୍ୟ ସବୁ ମାନୁସ୍କ୍ରିପ୍ଟରେ ଲେଖା ହେଇକି ରହିଛି। ମେନି ଅଫ୍ ଦିଜ୍ ୱେଆର୍ ରିଟେନ୍ ଇନ୍ ସାଂସ୍କ୍ରିଟ୍, ବହୁତ କିଛି ସାଂସ୍କ୍ରିଟ୍ରେ ଲେଖା ହେଇଛି। ଅଦର୍ଶ ୱେଆର୍ ଇନ୍ ପ୍ରକୃତି ଲାଙ୍ଗୁଏଜ୍ ୟୁଜ୍ ବାଇ ଅର୍ଡ଼ିନାରୀ ପିପୁଲ୍ ଆଣ୍ଡ ତାମିଲ। ଆଉ ବହୁତ କିଛି କିଛି ମାନୁସ୍କ୍ରିପ୍ଟ ଲେଖା ହେଇଛି ସାଂସ୍କ୍ରିଟ୍ରେ, ବହୁତ କିଛି ଲେଖା ହେଇଛି ସାଂସ୍କ୍ରିଟ୍ରେ, ଏବଂ ଆଉ କିଛି ପ୍ରକୃତି ଲାଙ୍ଗୁଏଜ୍ରେ ଲେଖା ହେଇଛି, ଯେଉଁଟା ଯେଉଁ ଲାଙ୍ଗୁଏଜ୍ଟାକି ସାଧାରଣ ଲୋକମାନେ ବ୍ୟବହାର କରନ୍ତି, ଏଣ୍ଡ ତାମିଲରେ ମଧ୍ୟ ଲେଖା ହେଇଛି ମାନୁସ୍କ୍ରିପ୍ଟ। ଦେନ୍ କୁହାଯାଉଛି, ୱି କ୍ୟାନ୍ ଅଲ୍ସୋ ଷ୍ଟଡି ଇନ୍ସକ୍ରିପ୍ସନ୍ସ, ଆମେ ମଧ୍ୟ ଇନ୍ସକ୍ରିପ୍ସନ୍କୁ ପଢ଼ିପାରିବା। ଇନ୍ସକ୍ରିପ୍ସନ୍ କ'ଣ? ଯେଉଁ ଶିଳାଲିପି ଥାଏ ସେଇଟାକୁ ଇନ୍ସକ୍ରିପ୍ସନ୍ କୁହାଯାଉଛି, ପଥର ଉପରେ ଲେଖା ହେଇଥାଏ। ଦିଜ୍ ଆର୍ ରାଇଟିଂ ଅନ୍ ରିଲେଟିଭ୍ଲି ହାର୍ଡ଼ ସର୍ଫେସ୍ ସଚ୍ ଆଜ୍ ଷ୍ଟୋନ୍ ଅର୍ ମେଟାଲ। ଏ ଯେଉଁ ଇନ୍ସକ୍ରିପ୍ସନ୍ ସବୁ, ଏଗୁଡ଼ା ଲେଖା ହେଇଥାଏ କାହା ଉପରେ? ନା କଠିନ ପୃଷ୍ଠ ଉପରେ ଲେଖା ହେଇଥାଏ, ଯେମିତିକି ପଥର ଏବଂ ଧାତୁ ଉପରେ ଲେଖା ହେଇଥାଏ। ଓକେ, ସମଟାଇମ୍ସ କିଙ୍ଗ୍ସ ଗଡ଼୍ ଦେ ଆର୍ ଅର୍ଡ଼ର୍ସ ଇନ୍ସକ୍ରାଇବ୍ଡ ସୋ ଦ୍ୟାଟ୍ ପିପୁଲ୍ କୁଡ୍ ସି, ରିଡ଼୍ ଆଣ୍ଡ ଓବେ ଦେମ୍। ବେଳେବେଳେ ରାଜାମାନେ ସେମାନଙ୍କର ଯାହା ସବୁ ଆଦେଶ ତାକୁ ଶିଳାଲିପିରେ ଲେଖିକି ରଖନ୍ତି, ଯାହାଦ୍ୱାରା କି ଲୋକମାନେ ତାକୁ ପଢ଼ିପାରିବେ ଏବଂ ଦେଖିପାରିବେ ଏବଂ ତାଙ୍କ ଆଦେଶକୁ ମାନିବେ। ଦେର୍ ଆର୍ ଅଦର୍ କାଇଣ୍ଡସ୍ ଅଫ୍ ଇନ୍ସକ୍ରିପ୍ସନ୍ ଆଜ୍ ୱେଲ୍, ହ୍ୱାର୍ ମେନ୍ ଆଣ୍ଡ ଓମେନ୍, ଇନକ୍ଲୁଡ଼ିଂ କିଙ୍ଗ୍ସ ଆଣ୍ଡ କୁଇନ୍ସ, ରେକର୍ଡ଼ ହ୍ୱାଟ୍ ଦେ ଡିଡ଼୍। ଅଲଗା ପ୍ରକାର ମଧ୍ୟ ଶିଳାଲିପି ଅଛି ଯେଉଁଥିରେ କି ମେନ୍ ଆଣ୍ଡ ଓମେନ୍ ମାନେ ଇନକ୍ଲୁଡ଼୍ କରିକି ରାଜା ଓ ରାଣୀମାନଙ୍କୁ ସେମାନେ ରେକର୍ଡ଼ ରଖୁଥିଲେ ଯେ, ମାନେ ସେଗୁଡ଼ା କ'ଣ ଲେଖା ରଖୁଥିଲେ କି ସେମାନେ କ'ଣ କରିଛନ୍ତି। ଫର୍ ଏକ୍ଜାମ୍ପଲ୍, କିଙ୍ଗ୍ସ ଅଫ୍ଟେନ୍ କେପ୍ଟ ରେକର୍ଡ଼ସ୍ ଅଫ୍ ଭିକ୍ଟ୍ରିଜ୍ ଇନ୍ ବ୍ୟାଟଲ୍। ଉଦାହରଣ ସ୍ୱରୂପ, ରାଜାମାନେ ସବୁବେଳେ ତାଙ୍କର ରେକର୍ଡ଼ ଲେଖିକି ରଖୁଥିଲେ କି ସେମାନେ କେଉଁ କେଉଁ ସବୁ ଯୁଦ୍ଧ ଜିତିଛନ୍ତି। ଓକେ, ଏଇଠି ଗୋଟେ ଇମେଜ୍ ଦେଇଛି, ଦେଖିପାରୁଥିବ, ଏଇଟା ଶିଳାଲେଖର ପଥର ଉପରେ ଲେଖା ହେଇଛି। ଓକେ, ତୁମେ ମଧ୍ୟ ଧଉଳିଗିରିରେ ଦେଖିପାରିବ, ପଥରରେ ଉପରେ ଲେଖା ହେଇଛି। କ୍ୟାନ୍ ୟୁ ଥିଙ୍କ୍ ଅଫ୍ ଆଡ଼ଭାଣ୍ଟେଜେସ୍ ଅଫ୍ ରାଇଟିଂ ଅନ୍ ଏ ହାର୍ଡ଼ ସର୍ଫେସ୍? କ'ଣ ତୁମେ ଭାବିପାରୁଛ କି ଗୋଟେ କଠିନ ପୃଷ୍ଠ ଉପରେ ଲେଖିବାର କ'ଣ ଲାଭ ମିଳୁଥିବ? ଆଣ୍ଡ ହ୍ୱାଟ୍ କୁଡ଼୍ ହାଭ୍ ବିନ୍ ଦ ଡିଫିକଲ୍ଟିଜ୍, ଏବଂ କ'ଣ ଅସୁବିଧା ମଧ୍ୟ ଥିବ? ଓକେ, ତୁମେ ଭାବିପାରୁଛ କି ଏଇଟା ଯେଉଁ ଗୋଟେ ଇମେଜ୍ ଦେଖେଇଛି ଯେଉଁ ପଥର ଉପରେ ଲେଖା ହେବାର? ଦେର୍ ଆର୍ ମେନି ଅଦର୍ ଥିଙ୍ଗ୍ସ ଦ୍ୟାଟ୍ ୱେର୍ ମେଡ଼୍ ଆଣ୍ଡ ୟୁଜ୍ଡ ଇନ୍ ଦ ପାଷ୍ଟ। ବିଭିନ୍ନ ପ୍ରକାରର ଜିନିଷ ଅଛି ଯେଉଁଗୁଡ଼ାକି ତିଆରି ହୋଇଥିଲା ଏବଂ ବ୍ୟବହାର ହୋଇଥିଲା ଅତୀତରେ। ଦୋଜ୍ ହୁ ଷ୍ଟଡି ଦିଜ୍ ଅବଜେକ୍ଟସ୍ ଆର୍ କଲ୍ଡ ଆର୍କିଓଲୋଜିଷ୍ଟ, ଯେଉଁମାନେ ସେ ବିଷୟରେ ପଢ଼ିଥାନ୍ତି ସେମାନଙ୍କୁ ଆର୍କିଓଲୋଜିଷ୍ଟ କୁହାଯାଏ। ଓକେ, ପ୍ରତ୍ନତତ୍ତ୍ୱବିତ୍ କୁହାଯାଏ। ଓକେ, ଦେ ଷ୍ଟଡି ଦ ରିମେନ୍ସ ଅଫ୍ ବିଲ୍ଡିଂସ୍ ମେଡ଼୍ ଅଫ୍ ଷ୍ଟୋନ୍ ଆଣ୍ଡ ବ୍ରିକ୍ସ, ସେମାନେ ପଢ଼ିଥାନ୍ତି କାହା ବିଷୟରେ? ଯେଉଁ ସବୁ କୋଠାଘର ଯେଉଁଗୁଡ଼ାକି ପଥର ଏବଂ ଇଟାରେ ତିଆରି ହୋଇଛି ସେ ବିଷୟରେ ଷ୍ଟଡି କରିଥାନ୍ତି। ପେଣ୍ଟିଂସ୍, ଚିତ୍ରକଳା ଆଣ୍ଡ ସ୍କଲ୍ପଚର୍, ସ୍କଲ୍ପଚର୍ କ'ଣ ମୂର୍ତ୍ତି ସବୁ ସେ ବିଷୟରେ। ଦେ ଅଲ୍ସୋ ଏକ୍ସପ୍ଲୋର୍ ଆଣ୍ଡ ଏକ୍ସକାଭେଟ୍ ଡିଗ୍ ଅଣ୍ଡର୍ ଦ ସର୍ଫେସ୍ ଅଫ୍ ଦ ଅର୍ଥ ଟୁ ଫାଇଣ୍ଡ ଟୁଲ୍ସ, ୱେପନ୍ସ, ପଟ୍ସ, ପେନ୍ସ, ଅର୍ଣ୍ଣାମେଣ୍ଟସ୍ ଆଣ୍ଡ କଏନ୍ସ। ସେମାନେ ମଧ୍ୟ ଖୋଜିଥାନ୍ତି ଏବଂ ଏକ୍ସକାଭେଟ୍ କରିଥାନ୍ତି। ଏକ୍ସକାଭେଟ୍ କ'ଣ? ଖନନ କରିବା, ଯେଉଁଟାକି ଡିଗ୍ ଅଣ୍ଡର୍ ଦ ସର୍ଫେସ୍ ଅଫ୍ ଦ ଅର୍ଥ, ପୃଥିବୀର ପୃଷ୍ଠକୁ ଖୋଦିବା। ଟୁ ଫାଇଣ୍ଡ ଟୁଲ୍ସ ହତିଆର ପାଇବା ପାଇଁ, ୱେପନ୍ସ ଅସ୍ତ୍ରଶସ୍ତ୍ର, ପଟ୍ସ ପାତ୍ର, ପ୍ୟାନ୍ସ ହେଲା କଡ଼େଇ କିମ୍ବା ଅର୍ଣ୍ଣାମେଣ୍ଟସ୍ ଅଳଙ୍କାର ଆଣ୍ଡ କଏନ୍ସ ମୁଦ୍ରା, ଏସବୁ ପାଇଁ ସେମାନେ ଏକ୍ସପ୍ଲୋର୍ ଆଣ୍ଡ ଏକ୍ସକାଭେଟ୍ କରିଥାନ୍ତି। ସମ୍ ଅଫ୍ ଦିଜ୍ ଅବଜେକ୍ଟସ୍ ମେ ବି ମେଡ଼୍ ଅଫ୍ ଷ୍ଟୋନ୍, କିଛି ପଦାର୍ଥ ମଧ୍ୟ ପଥରରେ ତିଆରି ହୋଇଥାଇପାରେ। ଅଦର୍ସ ଅଫ୍ ବୋନ୍, କିଛି ହାଡ଼ରେ, ବେକ୍ଡ କ୍ଲେ ଅର୍ ମେଟାଲ୍, ସେ କହିଥିବା କାଦୁଅ କିମ୍ବା ଧାତୁରେ ମଧ୍ୟ ତିଆରି ହୋଇଥାଇପାରେ। ଅବଜେକ୍ଟସ୍ ଦ୍ୟାଟ୍ ଆର୍ ମେଡ଼୍ ଅଫ୍ ହାର୍ଡ଼ ଇମ୍ପେରିସେବୁଲ୍ ସବଷ୍ଟାନ୍ସେସ୍ ୟୁଜୁଆଲି ସର୍ଭାଇଭ୍ ଫର୍ ଏ ଲଙ୍ଗ୍ ଟାଇମ୍, ଯେଉଁ ସବୁ ପଦାର୍ଥ କଠିନ ଏବଂ ଜଲ୍ଦି ଖରାପ ନ ହେଉଥିବା ପଦାର୍ଥରେ ତିଆରି ହୋଇଥାଏ ସେସବୁ ବହୁତ ଦିନ ପାଇଁ ରହିଥାଏ। ଓକେ, ଦେନ୍ କହୁଛି, ଏଇଠି ଗୋଟେ ପଟ୍ ଦେଖାଇଛି, ଏଇଟା ଗୋଟେ ପଟ୍ ଦେଖାହେଇଛି ଖୋଳା ହେଇକି ମିଳିଥିବା, ଏଇଟା ଗୋଟେ କ'ଣ? ଏଇଟା କଏନ୍, ଓକେ, ସିଲଭର୍ କଏନ୍, ରୂପାର ମୁଦ୍ରା। ଆର୍କିଓଲୋଜିଷ୍ଟ ଅଲ୍ସୋ ଲୁକ୍ ଫର୍ ବୋନ୍ସ, ଆର୍କିଓଲୋଜିଷ୍ଟ ମାନେ ମଧ୍ୟ ବୋନ୍ ଖୋଜିଥାନ୍ତି। ଅଫ୍ ଆନିମାଲ୍ସ, ବର୍ଡ଼ସ୍ ଆଣ୍ଡ ଫିସ୍ ଟୁ ଫାଇଣ୍ଡ ଆଉଟ୍ ହ୍ୱାଟ୍ ପିପୁଲ୍ ଏଟ୍ ଇନ୍ ଦ ପାଷ୍ଟ। ଆର୍କିଓଲୋଜିଷ୍ଟ ମାନେ ବୋନ୍ ସବୁ କ'ଣ ପାଇଁ ଖୋଜିଥାନ୍ତି? ଆନିମାଲ୍ମାନଙ୍କର, ପ୍ରାଣୀମାନଙ୍କର, ପକ୍ଷୀମାନଙ୍କର ଏବଂ ଫିସ୍ର, ଜାଣିବା ପାଇଁ କି ଲୋକମାନେ ସେ ଅତୀତରେ କ'ଣ ଖାଉଥିଲେ। ପ୍ଲାଣ୍ଟ ରିମେନ୍ସ ସର୍ଭାଇଭ୍ ଫାର୍ ମୋର୍ ରେୟାର୍ଲି, ଇଫ୍ ସିଡ୍ସ ଅଫ୍ ଗ୍ରେନ୍ ଅର୍ ପିସେସ୍ ଅଫ୍ ଉଡ୍ ହାଭ୍ ବିନ୍ ବର୍ଣ୍ଣ, ଦେ ସର୍ଭାଇଭ୍ ଇନ୍ ଏ ଚାର୍ ଫର୍ମ। ଉଦ୍ଭିଦର ଅବଶେଷ ବହୁତ ରେୟାର୍ଲି ଅଧିକ ଦିନ ପାଇଁ ରହିଥାଏ। ଓକେ, ବହୁତ କମ୍ ସମୟରେ ଦେଖାଯାଏ କି ସେଇଟା ଅଧିକ ଦିନ ପାଇଁ ରୁହେ। ଇଫ୍ ଯଦି ଶସ୍ୟର ମଞ୍ଜି କିମ୍ବା କାଠ ଖଣ୍ଡକୁ ସବୁ ଜଳା ଯାଇଥାଏ ସେସବୁ ଚାର୍ଟ ଫର୍ମରେ ବହୁତ ଦିନ ପାଇଁ ରହିଥାନ୍ତି। ଚାର୍ଟ ଫର୍ମ କ'ଣ? ଏଇଟା ହେଲା ଅଙ୍ଗାର ଅବସ୍ଥାରେ। ଓକେ, ଅଙ୍ଗାର ଅବସ୍ଥାରେ ସେଗୁଡ଼ା ବହୁତ ଦିନ ପାଇଁ ରହିଥାନ୍ତି। ଡୁ ୟୁ ଥିଙ୍କ୍
କ୍ଲଥ୍ ଇଜ୍ ଫାଉଣ୍ଡ ଫ୍ରିକ୍ୱେଣ୍ଟଲି ବାଏ ଆର୍କିଓଲୋଜିଷ୍ଟ। ତମେ ଭାବୁଛ କି କ୍ଲଥ୍ ବହୁତ ସମୟରେ ଆର୍କିଓଲୋଜିଷ୍ଟମାନେ ପାଉଥିବେ? ହିଷ୍ଟୋରିଆନ୍ସ ଦ୍ୟାଟ୍ ଇଜ୍ ସ୍କଲାର୍ସ ହୁ ଷ୍ଟଡି ଦ ପାଷ୍ଟ ଅଫ୍ଟେନ୍ ୟୁଜ୍ ଦ ୱାର୍ଡ ସୋର୍ସ ଟୁ ରେଫର୍ ଟୁ ଦ ଇନଫର୍ମେସନ୍ ଫାଉଣ୍ଡ ଫ୍ରମ୍ ମ୍ୟାନୁସ୍କ୍ରିପ୍ଟ ଇନ୍ସ୍କ୍ରିପ୍ସନ୍ସ ଏଣ୍ଡ ଆର୍କିଓଲୋଜି। ଐତିହାସିକାରମାନେ ଯେଉଁମାନେ କି ବିଦ୍ୱାନ ଥାନ୍ତି, ଅତୀତ ବିଷୟରେ ଯେଉଁମାନେ ଷ୍ଟଡି କରନ୍ତି, ବହୁତ ସମୟରେ ସେମାନେ ୟୁଜ୍ କରିଥାନ୍ତି ଗୋଟେ ଶବ୍ଦ ସୋର୍ସ। ଓକେ, ସେଇଟା ଏଇଟା ଦର୍ଶାଇବା ପାଇଁ କି କେଉଁ ସୂତ୍ରରୁ ସେମାନଙ୍କୁ ଇନଫର୍ମେସନ୍ ମିଳିଛି, ଫ୍ରମ୍ ମ୍ୟାନୁସ୍କ୍ରିପ୍ଟରୁ ମିଳିଛି କି ଇନ୍ସ୍କ୍ରିପ୍ସନ୍ରୁ। ମ୍ୟାନୁସ୍କ୍ରିପ୍ଟ ଯେଉଁ ହସ୍ତଲିଖନ, ଇନ୍ସ୍କ୍ରିପ୍ସନ୍ ଶିଳାଲେଖନ, ଏବଂ ଆର୍କିଓଲୋଜି ପ୍ରତ୍ନତତ୍ତ୍ୱ ବିଷୟରେ ଯେଉଁ ଷ୍ଟଡି କରିବାରୁ ସେଇଥିରୁ ମିଳିଛି, ସେଥିପାଇଁ ସେମାନେ ସୋର୍ସ ୱାର୍ଡ଼କୁ ୟୁଜ୍ କରିଥାନ୍ତି। ୱାନ୍ ସୋର୍ସେସ୍ ଆର୍ ଫାଉଣ୍ଡ ଲର୍ଣ୍ଣିଂ ଆବାଉଟ୍ ଦ ପାଷ୍ଟ ବିକମ୍ସ ଆନ୍ ଆଡ଼ଭେଞ୍ଚର। ଥରେ ସୋର୍ସେସ୍ ବିଷୟରେ ଜାଣିବା ପରେ, କେଉଁ ସ୍ରୋତରୁ ମିଳିଛି ଇନଫର୍ମେସନ୍ ସେ ବିଷୟରେ ଜାଣିବା ପରେ, ଅତୀତ ବିଷୟରେ ଶିଖିବା ଏଇଟା ବହୁତ ଆଡ଼ଭେଞ୍ଚର ହୋଇଯାଏ। ଓକେ, ହାପି ଏକ୍ସପିରିଏନ୍ସ ହୋଇଥାଏ। ଆଜ୍ ୱି ରିକନଷ୍ଟ୍ରକ୍ଟ ଇଟ୍ ବିଟ୍ ବାଇ ବିଟ୍, ଯେହେତୁ ଏଇଟାକୁ ପୁଣି ଥରେ ରିକନଷ୍ଟ୍ରକ୍ଟ କରାହେଉଛି, ପୁଣି ଥରେ ବନାହେଉଛି, ଟିକେ ଟିକେ କରି ପୁଣି ରିକନଷ୍ଟ୍ରକ୍ଟ କରାହେଉଛି, ସେଥିପାଇଁ ଏଇଟା ଆଡ଼ଭେଞ୍ଚର ହୋଇଯାଏ ତା ବିଷୟରେ ଜାଣିବା। ସୋ ହିଷ୍ଟୋରିଆନ୍ସ ଆଣ୍ଡ ଆର୍କିଓଲୋଜିଷ୍ଟ ଆର୍ ଲାଇକ୍ ଡିଟେକ୍ଟିଭ୍ସ ହୁ ୟୁଜ୍ ଅଲ୍ ଦିସ୍ ସୋର୍ସେସ୍ ଲାଇକ୍ କ୍ଲୋଜ୍ ଟୁ ଫାଇଣ୍ଡ ଆଉଟ୍ ଆବାଉଟ୍ ଆୱାର୍ ପାଷ୍ଟ। ଐତିହାସିକାରମାନେ ଏବଂ ଆର୍କିଓଲୋଜିଷ୍ଟମାନେ ପ୍ରତ୍ନତତ୍ତ୍ୱବିତ୍ମାନେ ଡିଟେକ୍ଟିଭ୍ ପରି, ଯେଉଁମାନେ କି ସବୁ ବିଭିନ୍ନ ପ୍ରକାର ସ୍ରୋତକୁ ବ୍ୟବହାର କରିଥାନ୍ତି ତାଙ୍କର କୌଣସି ଇନଫର୍ମେସନ୍ ଜାଣିବାର ସୂତ୍ର ହିସାବରେ। ଓକେ, ଯେଉଁଟାକି ସେମାନେ ଇତିହାସ ଜାଣିବାକୁ ସେମାନଙ୍କୁ ହେଲ୍ପ କରେ। ୱାନ୍ ପାଷ୍ଟ ଅର୍ ମେନି, ଗୋଟିଏ ଅତୀତ କିମ୍ବା ଅଧିକ। ଡିଡ୍ ୟୁ ନୋଟିସ୍ ଦ ଟାଇଟଲ୍ ଅଫ୍ ଦିସ୍ ବୁକ୍ ଆୱାର୍ ପାଷ୍ଟ? ତମେ ଏଇ ବହିର ତାର ଟାଇଟେଲ୍କୁ ନୋଟିସ୍ କରିଛ କି, ଯେଉଁଟାକି ଆୱାର୍ ପାଷ୍ଟ ଅଛି? ଓକେ, ଏସ୍ ଲାଗିଛି ପ୍ଲୋରାଲ୍ ଫର୍ମରେ। ୱି ହାଭ୍ ୟୁଜ୍ଡ ଦ ୱାର୍ଡ଼ ପାଷ୍ଟ ଇନ୍ ପ୍ଲୋରାଲ୍ ଫର୍ମ ଟୁ ଡ୍ର ଆଟେନ୍ସନ୍ ଟୁ ଦ ଫ୍ୟାକ୍ଟ ଦ୍ୟାଟ୍ ଦ ପାଷ୍ଟ ୱାଜ୍ ଡିଫରେଣ୍ଟ ଫର୍ ଡିଫରେଣ୍ଟ ଗ୍ରୁପ୍ସ ଅଫ୍ ପିପୁଲ୍। ଆମେ ଯେଉଁ ଶବ୍ଦ ପାଷ୍ଟଟା ୟୁଜ୍ କରିଛନ୍ତି ବହୁବଚନରେ, ସେଇଟା ଲୋକଙ୍କର ଆଟେନ୍ସନ୍ ଆଣିବା ପାଇଁ କି ଯେ ପାଷ୍ଟ ଅତୀତ ଅଲଗା ଅଲଗା ଗ୍ରୁପ୍ ଅଫ୍ ଲୋକଙ୍କ ପାଇଁ ଅଲଗା ହୋଇଥାଏ। ଓକେ, ସବୁ ଗ୍ରୁପ୍ର ଲୋକଙ୍କ ପାଇଁ ସେମାନଙ୍କ ପାଷ୍ଟ ଅଲଗା ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଦ ଲାଇଫ୍ସ ଅଫ୍ ହର୍ଡରର୍ସ ଆଣ୍ଡ ଫାର୍ମର୍ସ ୱେଆର୍ ଡିଫରେଣ୍ଟ ଫ୍ରମ୍ ଦୋଜ୍ ଅଫ୍ କିଙ୍ଗସ୍ ଆଣ୍ଡ କୁଇନ୍ସ। ଉଦାହରଣ ସ୍ୱରୂପ, ପଶୁପାଳକ ଏବଂ କୃଷକମାନଙ୍କ ଜୀବନ ଅଲଗା ଥାଏ ରାଜା ଏବଂ ରାଣୀମାନଙ୍କ ଜୀବନଠୁ। ଦ ଲାଇଫ୍ସ ଅଫ୍ ମର୍ଚାଣ୍ଟସ୍ ୱେଆର୍ ଡିଫରେଣ୍ଟ ଫ୍ରମ୍ ଦୋଜ୍ ଅଫ୍ କ୍ରାଫ୍ଟ ପର୍ସନ୍। ବଣିକମାନଙ୍କ ଜୀବନ କାରିଗରମାନଙ୍କ ଜୀବନଠୁ ଡିଫରେଣ୍ଟ ଥାଏ, ଆଣ୍ଡ ସୋ ଅନ୍। ସେପରି ଅଲସୋ, ଆଜ୍ ଇଜ୍ ଟ୍ରୁ ଇଭେଣ୍ଟ ଟୁଡେ, ଏଇଟା ଆଜି ମଧ୍ୟ ସତ୍ୟ କି ପିପୁଲ୍ ଫଲୋ ଡିଫରେଣ୍ଟ ପ୍ରାକ୍ଟିସେସ୍ ଆଣ୍ଡ କଷ୍ଟମ୍ସ ଇନ୍ ଡିଫରେଣ୍ଟ ପାର୍ଟସ୍ ଅଫ୍ ଦ କଣ୍ଟ୍ରି। ଏଇଟା ଆଜି ମଧ୍ୟ ସତ କି ଲୋକମାନେ ଦେଶର ବିଭିନ୍ନ ଅଂଶରେ ଲୋକମାନେ ବିଭିନ୍ନ ପ୍ରକାର ପ୍ରଥା ପାଳନ କରିଥାନ୍ତି। ଓକେ, ପ୍ରଥା ସବୁ ପାଳନ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଟୁଡେ ମୋଷ୍ଟ ପିପୁଲ୍ ଲିଭିଂ ଇନ୍ ଦ ଆଣ୍ଡାମାନ ଆଇଲ୍ୟାଣ୍ଡ ଗେଟ୍ ଦେୟାର୍ ଓନ୍ ଫୁଡ୍ ବାଇ ଫିସିଂ, ହଣ୍ଟିଂ ଆଣ୍ଡ କଲେକ୍ଟିଂ ଫରେଷ୍ଟ ପ୍ରଡ୍ୟୁସ୍। ଉଦାହରଣ ସ୍ୱରୂପ, ଆଜି ଯେଉଁ ଲୋକମାନେ ଆଣ୍ଡାମାନ ଦ୍ୱୀପରେ ରହୁଛନ୍ତି, ସେମାନେ ସେମାନଙ୍କର ନିଜ ଖାଦ୍ୟ କେମିତି ସଂଗ୍ରହ କରିଥାନ୍ତି? ଫିସିଂ ଦ୍ୱାରା, ମାଛ ଧରିବା ଦ୍ୱାରା, ହଣ୍ଟିଂ ଶିକାର, ଏବଂ କଲେକ୍ଟିଂ ଫରେଷ୍ଟ ପ୍ରଡ୍ୟୁସ୍ ଜଙ୍ଗଲଜାତ ପଦାର୍ଥକୁ ସଂଗ୍ରହ କରି। ବାଇ କଣ୍ଟ୍ରାଷ୍ଟ, ମୋଷ୍ଟ ପିପୁଲ୍ ଲିଭିଂ ଇନ୍ ସିଟିଜ୍ ଡିପେଣ୍ଡ ଅନ୍ ଅଦର୍ସ ଫର୍ ସପ୍ଲାଇଜ୍ ଅଫ୍ ଫୁଡ୍। ୟା ବଦଳରେ ଆମେ ଦେଖୁଛନ୍ତି ଏଠି ଅସମାନତାଟା କି ଲୋକମାନେ ଯେଉଁମାନେ ସିଟିରେ ରହୁଛନ୍ତି, ସହରରେ ରହୁଛନ୍ତି, ସେମାନେ ନିର୍ଭର କରିଥାନ୍ତି ଅନ୍ୟମାନଙ୍କ ଉପରେ ଫୁଡ୍ ସପ୍ଲାଇ ପାଇଁ। ଓକେ, ଡିଫରେନ୍ସେସ୍ ସଚ୍ ଆଜ୍ ଦିଜ୍ ଏକ୍ଜିଷ୍ଟେଡ୍ ଇନ୍ ଦ ପାଷ୍ଟ ୱେଲ୍ ଆଜ୍ ୱେଲ୍, ଏଇସବୁ ଭିନ୍ନତା ଅତୀତରେ ମଧ୍ୟ ଦେଖାଯାଉଥିଲା। ବିସାଇଡ୍ସ, ଦେୟାର୍ ଇଜ୍ ଆନା ଦ କାଇଣ୍ଡ ଅଫ୍ ଡିଫରେନ୍ସ, ଏହା ବ୍ୟତୀତ ଆଉ ଗୋଟେ ଅଲଗା ମଧ୍ୟ ପାର୍ଥକ୍ୟ ଅଛି। ୱି ନୋ ଏ ଗ୍ରେଟ୍ ଡିଲ୍ ଆବାଉଟ୍ କିଙ୍ଗସ୍ ଆଣ୍ଡ ଦ ବେଟେଲ୍ସ ଦେ ଫଟ୍ ବିକଜ୍ ଦେ କେପ୍ଟ ରେକର୍ଡ଼ ଅଫ୍ ଦେୟାର ଭିକ୍ଟୋରିଜ୍। ଆମେ ଜାଣିଛନ୍ତି କି ରାଜାମାନେ କେଉଁ କେଉଁ ସବୁ ଯୁଦ୍ଧ ଜିତିଥିଲେ ସେ ବିଷୟରେ ଆମେ ଜାଣିଛନ୍ତି, କାହିଁକିନା ତା'ର ରେକର୍ଡ଼ ଅଛି। ଓକେ, ସେମାନେ ଯୁଦ୍ଧ ଯେଉଁ ବିଜୟ କରିଥିଲେ ତା'ର ରେକର୍ଡ଼ ଅଛି। ଜେନେରାଲି ଅର୍ଡ଼ିନାରୀ ପିପୁଲ୍ ସଚ୍ ଆଜ୍ ହଣ୍ଟର୍ସ, ଫିସିଂ ଫକ୍, ଗେଦରର୍ସ, ଫାର୍ମର୍ସ ଆଣ୍ଡ ହର୍ଡରର୍ସ ଡିଡ୍ ନଟ୍ କେପ୍ ରେକର୍ଡ଼ସ୍ ଅଫ୍ ହ୍ୱାଟ୍ ଦେ ଡିଡ୍। ସାଧାରଣତଃ ସାଧାରଣ ଲୋକମାନେ ଯେଉଁମାନେ କି ଶିକାରୀ, ଫିସିଂ ଫକ୍, ଯେଉଁମାନେ କି ଫିସିଂ କରନ୍ତି, ଓକେ, ମାଛ ଦେଇଥାନ୍ତି ଯେଉଁ ଲୋକମାନେ, ଯେଉଁମାନେ ଫୁଡ୍ କଲେକ୍ଟ କରିଥାନ୍ତି, କୃଷକମାନେ ଏବଂ ପଶୁପାଳକମାନେ, ସେମାନଙ୍କର କୌଣସି ବି ରେକର୍ଡ଼ ନାହିଁ। ଓକେ, କାହିଁକିନା ସେମାନେ କିଛି ରେକର୍ଡ଼ ରଖିନାହାନ୍ତି, ସେମାନେ କ'ଣ କରିଛନ୍ତି ସେ ବିଷୟରେ ସେମାନେ କିଛି ରେକର୍ଡ଼ ରଖିନାହାନ୍ତି। ହ୍ୱାଇଲ୍ ଆର୍କିଓଲୋଜି ହେଲ୍ପସ୍ ଅସ୍ ଟୁ ଫାଇଣ୍ଡ ଆଉଟ୍ ଆବାଉଟ୍ ଦେୟାର ଲାଇଫ୍ସ ଆଣ୍ଡ ଦେୟାର ଇଜ୍ ମଚ୍ ଦାଟ୍ ରିମେନ୍ସ ଅନ୍ନୋନ୍। ଯେତେବେଳେ କି ଆର୍କିଓଲୋଜି ଆମମାନଙ୍କୁ ହେଲ୍ପ କରିଥାଏ ଜାଣିବା ପାଇଁ କି ସେସବୁ ପାଷ୍ଟ ବିଷୟରେ ଜାଣିବା ପାଇଁ, ଓକେ, ସେମାନଙ୍କ ଲାଇଫ୍ ବିଷୟରେ ଜାଣିବା ପାଇଁ, ଦେୟାର ଇଜ୍ ମଚ୍ ଦାଟ୍ ରିମେନ୍ସ ଅନ୍ନୋନ୍, ଏବଂ ଆହୁରି ବି ବହୁତ କିଛି ଜିନିଷ ଅଛି ଯେଉଁଟାକି ଏପର୍ଯ୍ୟନ୍ତ ଅଜଣା ଅଛି। ହ୍ୱାଟ୍ ଡୁ ଡେଟ୍ସ ମିନ୍, ତାରିଖର ମାନେ କ'ଣ? ଇଫ୍ ସମ୍ବଡ଼ି ଆସ୍କସ୍ ୟୁ ଦ ଡେଟ୍, ୟୁ ୱିଲ୍ ପ୍ରୋବାବ୍ଲି ମେନ୍ସନ୍ ଦ ଡେ, ମନ୍ଥ ଆଣ୍ଡ ଇୟର୍।
ଯଦି ତୁମକୁ କେହି ଡେଟ୍ ପଚାରୁଛି ତ ତୁମେ କ'ଣ ମେନ୍ସନ୍ କରିବ? ଡେ ମେନ୍ସନ୍ କରିବ କିମ୍ବା ମନ୍ଥ ମେନ୍ସନ୍ କରିବ କିମ୍ବା ଇୟର୍ ମେନ୍ସନ୍ କରିବ? 2000 and something, 2000 କିମ୍ବା ଆଉ କିଛି, ଓକେ? ଗୋଟେ ଉଦାହରଣ ଦେଇଛି, ଦିଜ୍ ଇୟର୍ସ ଆର୍ କାଉଣ୍ଟେଡ୍ ଫ୍ରମ୍ ଦ ଡେଟ୍ ଜେନେରାଲି ଆସାଇନ୍ ଟୁ ଦ ବର୍ଥ ଅଫ୍ ଜିସସ୍ କ୍ରାଇଷ୍ଟ। ଏଇସବୁ ଡେଟ୍ ଯେଉଁ ଆମେ କାଉଣ୍ଟ କରୁଛନ୍ତି, ଓକେ, ଏ ଯେଉଁ ଦିଜ୍ ଇୟର୍ସ ଆର୍ କାଉଣ୍ଟେଡ୍ ଫ୍ରମ୍ ଦ ଡେଟ୍, ଏଇସବୁ ବର୍ଷ ସବୁ ଆମେ ଯେଉଁ କାଉଣ୍ଟ କରୁଛନ୍ତି, ଏଇଟା ସେବେଠୁ କାଉଣ୍ଟ ହେଉଛି ସେଇ ତାରିଖରୁ ଯେବେ କି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହୋଇଥିଲା, ଓକେ? ସେଇ ଡେଟ୍ଠୁ ଇୟର୍ କାଉଣ୍ଟ ହେଉଛି। ଯୀଶୁ ଖ୍ରୀଷ୍ଟ ଦ ଫାଉଣ୍ଡର୍ ଅଫ୍ ଖ୍ରୀଷ୍ଟିଆନିଟି, ଯୀଶୁ ଖ୍ରୀଷ୍ଟ କିଏ ଥିଲେ? ତ ଖ୍ରୀଷ୍ଟିଆନ ଧର୍ମର ଯିଏ ସ୍ଥାପନା କରିଥିଲେ। ସୋ 2000 ମିନ୍ସ 2000 ଇୟର୍ସ ଆଫ୍ଟର୍ ଦ ବର୍ଥ ଅଫ୍ ଖ୍ରୀଷ୍ଟ। 2000 ଯେଉଁ ଆମେ କହୁଛନ୍ତି ତା ମାନେ ହେଲା ଖ୍ରୀଷ୍ଟଙ୍କ ଜନ୍ମ ପରେ, ଓକେ, 2000 ଇୟର୍ସ ପରେ, ଓକେ? ଅଲ୍ ଡେଟ୍ସ ବିଫୋର୍ ଦ ବର୍ଥ ଅଫ୍ ଖ୍ରୀଷ୍ଟ ଆର୍ କାଉଣ୍ଟେଡ୍ ବ୍ୟାକୱାର୍ଡ଼ସ୍ ଆଣ୍ଡ ୟୁଜୁଆଲି ହେଭ୍ ଦ ଲେଟର୍ସ BC ଆଡେଡ଼୍ ଅନ୍। ଯେଉଁ ସବୁ ବର୍ଷ ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବର, ଓକେ, ସବୁ ଡେଟ୍, ଯେଉଁ ସବୁ ଡେଟ୍ ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବର, ସେସବୁକୁ କେମିତି କାଉଣ୍ଟ ହେଉଛି? ବ୍ୟାକୱାର୍ଡ଼, ପଛୁଆ କାଉଣ୍ଟ କରାହେଉଛି। ଆଉ ସେଥିରେ ଦୁଇଟା ଶବ୍ଦ ବ୍ୟବହାର, ଦୁଇଟା ଅକ୍ଷର ବ୍ୟବହାର କରାଯାଇଥାଏ, BC। BC କ'ଣ? ବିଫୋର୍ ଖ୍ରୀଷ୍ଟ, ଖ୍ରୀଷ୍ଟଙ୍କ ପୂର୍ବରୁ, ସେଥିପାଇଁ BC ୟୁଜ୍ କରାଯାଏ। ଇନ୍ ଦିସ୍ ବୁକ୍ ୱି ୱିଲ୍ ରେଫର୍ ଟୁ ଡେଟ୍ସ ଗୋଇଂ ବ୍ୟାକ୍ ଫ୍ରମ୍ ଦ ପ୍ରେଜେଣ୍ଟ। ଏଇ ବହିରେ ଆମେ ଡେଟ୍ ସବୁ ରେଫର୍ କରିବା କେମିତି ନା ପ୍ରେଜେଣ୍ଟରୁ ବର୍ତ୍ତମାନରୁ ପଛକୁ, ୟୁଜିଂ 2000 ଆଜ୍ ଆୱାର ଷ୍ଟାର୍ଟିଂ ପଏଣ୍ଟ। 2000କୁ ଆମର ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଧରିବା ବା ଗୋଟେ ରେଫରେନ୍ସ ପଏଣ୍ଟ, 2000ରୁ ବ୍ୟାକ୍ ଏବଂ ପ୍ରେଜେଣ୍ଟ ପର୍ଯ୍ୟନ୍ତ ସେମିତି ଆମେ ମୁଭ୍ କରିବା, ଓକେ? ତ ଆମର ଟପିକ୍ଟା ସରିଲା ଏଠି। BC ଆଉ AD ସେ ବିଷୟରେ ଟିକେ ଦେଇଛି, ତା ବିଷୟରେ ପଢ଼ିବ। ଆମର କ୍ଲାସ 6ର ହିଷ୍ଟ୍ରିର ଚାପ୍ଟର ସରିଲା, ଓକେ? ଯଦି ଆପଣଙ୍କ ଭିଡ଼ିଓ ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ, ଏବଂ ୟାର ପ୍ରିଭିୟସ୍ ପାର୍ଟର ଭିଡ଼ିଓ ଆପଣ ଭିଡ଼ିଓ ଡେସ୍କ୍ରିପ୍ସନ୍ରୁ ଲିଙ୍କ୍ରୁ ଚେକ୍ କରିପାରିବେ କିମ୍ବା ଚ୍ୟାନେଲ୍ର ପ୍ଲେଲିଷ୍ଟରେ ଯାଇ ଚେକ୍ କରିପାରିବେ। ଆପଣ ଫ୍ରେଣ୍ଡମାନଙ୍କ ସହିତ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର୍ କରନ୍ତୁ, ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ, ଓକେ? ଥ୍ୟାଙ୍କ ୟୁ, ଥ୍ୟାଙ୍କ୍ସ ଫର୍ ଲିସନିଂ।